ଭାରତୀୟ ସଂସ୍କୃତିରେ ମାଆକୁ ପ୍ରଥମ ଦେବତା ବୋଲି କୁହନ୍ତି, ମାତୃଦେବ ଭବ। ଆଜିକାଲି ମା ମାନଙ୍କୁ ମୋର ଅନୁରୋଧ, ଜନନୀ ହୁଅନ୍ତୁ ନେଇ, ମା ହୁଅନ୍ତୁ। ଯିଏ ଜନନ କାର୍ଯ୍ୟରେ ସାହାଯ୍ୟ କରେ ତାକୁ ଜନନୀ କୁହାଯାଏ। ଜନ୍ମ ଦେବାରେ ଯେ ସାହାଯ୍ୟ କରେ, ବହୁ ସନ୍ତାନ ସନ୍ତତି ଜନ୍ମ ଦେବା ଆଗ ଯୁଗରେ ଥିଲା, ସେମାନେ ଜନନୀ ବି ଥିଲେ, ମା ବି ଥିଲେ। ଆଜି ଜନ୍ମ ଦେଲା ପରେ ଲୋକ ଚିନ୍ତନ ମା ହବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଭୁଲ ବୁଝିବେନି ମତେ। ପଶୁ ଆମଠାରୁ ବଡ଼ ଜନନୀ, ଏକାଥରେ ତିନିଟି ସନ୍ତାନ ଜନ୍ମ ଦିଏ, କିନ୍ତୁ ପଶୁ କେବେ ମା ହେଇପାରିବନି। ମା ଶବ୍ଦର ଅର୍ଥ ହେଉଛି ମା ମାନେ ସନ୍ତାନକୁ ସଂସ୍କାର ଦେଇ, ସନ୍ତାନକୁ ପାଖରେ ସୁଶିକ୍ଷା ଦେଇ, ସନ୍ତାନକୁ ନିର୍ମାଣ କରି ସମାଜରେ ପ୍ରତିଷ୍ଠା କରି, ଯେ ମାନ ପ୍ରତିଷ୍ଠା କରିଦିଏ, ସମ୍ମାନନୀୟ କରିଦିଏ, ତାକୁ ମା କୁହାଯାଏ। ମା ଶବ୍ଦର ଅର୍ଥ ହେଉଛି ମାପିବା, ନିର୍ମାଣ କରିବା, ମାପ କରିବା। ଅର୍ଥ ସମାଜରେ ନିଜ ପିଲାକୁ ଛାଡ଼ିଦିଏ, ଇଏ ମୋର ସନ୍ତାନ। ଏକୁ ଯାଚିଲେ ବି ସେ ଲାଞ୍ଚ ନବନି, ପ୍ରଲୋଭନ ଦେଖେଇଲେ ବି କେବେ ଆକର୍ଷିତ ହବ ନାହିଁ, ଯେତେ ଚେଷ୍ଟା କଲେ ବି କେବେ ସଂସ୍କାରରୁ ଚ୍ୟୁତ ହବନି। ତମେ ଚେଷ୍ଟା କରି ଦେଖ, ମୋ ପିଲାକୁ କେବେ ତୁମେ ଅଭଦ୍ର କରେଇ ପାରିବ ନାହିଁ, ମୋ ପିଲାକୁ କେବେ ତୁମେ ଚରିତ୍ରହୀନ କରିପାରିବନି। କାହିଁକି? ମୁଁ ତାକୁ ନିର୍ମାଣ କରିଛି। ଏକୁ ଯିଏ କରି ନିଜେ ମାନେ କ'ଣ ପ୍ରତିଷ୍ଠା କରି ପଠାଏ, ତାକୁ ମା କହନ୍ତି। ଆଜିକାଲି ମା ମାନଙ୍କୁ ସମୟ ନାହିଁ। କ୍ଷମା କରିବେ, ମୁଁ ଆପଣମାନଙ୍କୁ କହୁନି, ସାରା ଓଡ଼ିଶାରେ ବୁଲିକି କହିବାର ମୋର କଥା। ମୁଁ କହୁଛି ଆପଣମାନେ ମା ମାନଙ୍କୁ, ମୋର ନିଜର ଦେହକୁ କଷ୍ଟ ଦେଇ, କାନକୁ ନାକକୁ ଫୁଟେଇ, ସୁନ୍ଦର କଷ୍ଟ ହେଇ ଆପଣମାନେ ସନ୍ତାନକୁ ନିର୍ମାଣ କଲେ, ସନ୍ତାନ ଜନ୍ମ ଦେଲେ। ସେ ସନ୍ତାନ ଯଦି ଦିଗ୍ଭ୍ରଷ୍ଟ ହେଇଯିବ, ଭ୍ରଷ୍ଟାଚାରୀ ହେଇଯିବ, ଭ୍ରଷ୍ଟାଚାରିଣୀ ହେଇଯିବ, ଆପଣ ସେଥିରେ ମୁଣ୍ଡ ଟେକି ପାରିବେନି। ତେଣୁ ଟିକେ ପରିଶ୍ରମ କରନ୍ତୁ, ତାକୁ ଟିକେ ନିର୍ମାଣ କରନ୍ତୁ। ରାମଙ୍କର, କୃଷ୍ଣଙ୍କର, ସୀତା, ସାବିତ୍ରୀଙ୍କର ଚରିତ୍ର ଟିକେ ଶୁଣାନ୍ତୁ।